ଆପଣ ମତେ କହିଲେ 2 ମାସ ପରେ ମୁଁ ପଇସା ଦେଇଦେବି ତୁ ଯା। ତାପରେ ଆପଣଙ୍କ ପୁଅ ପଇସା ଦଉନାହାନ୍ତି। ଆଉ କେତେ ଦିନ ପରେ ମୁଁ ମୋ ବାପାଙ୍କ ପଇସାକୁ ଭିକାରୀ ଭଳିଆ ମାଗିବି। ଆଚ୍ଛା ଆଚ୍ଛା ଦେଖରେ ଠଙ୍କା ପାଇଁ କେମିତି ନାଟ ଚାଲିଛି ଟିକେ ଦେଖରେ। ଆରେ କାନର ପୁରଉଥିବା ଲୋକ ରାମଚନ୍ଦ୍ରକୁ ବି ମଧ୍ୟ ବନବାସ ବି ମଧ୍ୟ କରିଦେଇଥିଲେ। ଇଏ କାନର ପୁରଉଥିବା ଲୋକ ଶଙ୍କୁନି ମହାଭାରତ ବି ମଧ୍ୟ କରିଦେଇଥିଲେ। ବର୍ଷା ଭାଉଜ କହିଲା ଭଳିଆ ଇଏ ମିଷ୍ଟର ଗୁଲୁଆର ଯୋଉ ସାଙ୍ଗସାଥି ମାନେ ଯୋଉ ସୁନ୍ଦରୀ ଝିଅର ନିଶା ଯୋଉ ଗୁଲୁଆ କାନର ଯୋଉ ପୁରେଇଛନ୍ତି, ସିଏ ଆଉ କଣ ଗୁଲୁଆ ଆଉ ବର୍ଷା ଆଉ କଣ ସାଙ୍ଗ ହେଇପାରିବେ ନା କଣ? ଏ ଜନ୍ମର ଆଉ ନିଏରେ କାହିଁକିନା କାନର ପୁରଉଥିବା ଲୋକ ଜ୍ଞାନ ଆଜ୍ଞା କାହା ସଂସାର କେବେ ଯୋଡି ପାରନ୍ତି ନାହିଁ। ପରେ ମୁଁ ମୋ ବାପାଙ୍କ ପଇସାକୁ ଭିକାରୀ ଭଳିଆ ମାଗିବି। ନାଇଁ ପଇସା ପତ୍ର ମଗାମଗି କଲେ ତ ଭଲ ଲାଗିବନି, ବାରମ୍ବାର ମାଗିଲେ କଣ ଭଲ ଲାଗିବ? ଆପଣ କୁହନ୍ତୁ 6 ମାସ ହେଲାଣି ମୋ ଭଳିଆ ପିଲା नो ଝଗଡା ନା ମିଷ୍ଟର ଗୁଲୁଆ ଭାଇ ଇଏ ବର୍ଷା ଭାଉଜ ତମେ ମୋର ଦି ଜଣ ମୋର ଶତ୍ରୁ ନୁହେଁ। ମୁଁ ତମକୁ ବହୁତ ଭଲ ପାଏ, ସେଥିପାଇଁ ଗୋଟେ ଛୋଟିଆ କଥା ଗୋଟେ କହୁଛି ଆଜ୍ଞା। ମିଷ୍ଟର ଗୁଲୁ ବର୍ଷା ଭାଉଜ କଣ କହୁଛନ୍ତି ଆମେ ଟଙ୍କା ଦିଅ, ତାଙ୍କ ବାପାକୁ କଲ୍ କରିଥିଲେ ଆମେ ଟଙ୍କା ଦିଅ। ନିଶ୍ଚିତ ଆଜି ଗୁଲୁ ଆଜି ଟଙ୍କା ନ ଦେଇଛି କାଲି ନିଶ୍ଚିତ ଫେରେଇ ଦେବେ, କାହିଁକିନା ସମ୍ମାନ ଇଜ୍ଜତର କଥାଟା ନିଶ୍ଚିତ ଟଙ୍କା ଫେରେଇ ଦେବ। ବର୍ଷା ଭାଉଜ ଟଙ୍କା ନେଇଯିବ, ଆଜ୍ଞା ସବୁ କିଛି ହେଇଯିବ। ଏ ଯୋଉ ବର୍ଷା ଭାଉଜ ଯୋଉ ବିଶ୍ୱାସ ଭରସା କରିକି ମୋ ଝିଅ ଜଇଁ ଟିକେ ଭଲ ରହିବେ ବୋଲି ଗୋଟେ ବାପର କର୍ତ୍ତବ୍ୟ ମାନେ ଠିକ କରିଛନ୍ତି, କିଛି ଭୁଲ କରିନାହାନ୍ତି। କିନ୍ତୁ ଏମାନେ ଅମଣିଷ ଆଜ୍ଞା, ମଣିଷକୁ ଚିହ୍ନି ପାରିଲେ ନାହିଁ। ଆଜି ଟଙ୍କା ଦେଇନି କାଲି ଟଙ୍କା ଦେଇଦବ, ଆଜି ଘର ହେଇଛି କାଲି ଘର ବି ମଧ୍ୟ ହେଇଯିବ। ମୁଁ ଗୋଟେ ଝିଅଟା, ମୋ ବୟସ ବି ସରୁଛି। ଆଉ କେତେ ଦିନ ଆପଣ ମତେ ଝୁଲେଇକି ରଖିବେ? କିନ୍ତୁ ଯୋଉ ଇଜ୍ଜତଟା ଯାଇଛି ଗୋଟେ ଝିଅର, ମୁଁ ବେଶୀ ଗୋଟେ ଝିଅର ସମର୍ଥନ ନେଉଛି। ଗୋଟେ ଝିଅର ଇଜ୍ଜତ ଯୋଉ ଯାଇଛି ସିଏ ଆଉ କଣ ଫେରି ପାରିବ କି? ନାଇଁ ଆଜ୍ଞା ଫେରି ପାରିବ ନାହିଁ। ଯେମିତି ଆମ ଅନୁଭବ ମହାନ୍ତି, ଏ ବର୍ଷା ଆଉ ପ୍ରିୟଦର୍ଶନ ତାଙ୍କୁ ତ ଝଗଡ଼ା ଚାଲିଲା, ଏ ଡିଭୋର୍ସ କରାକରି ହେଇଗଲେ, କିନ୍ତୁ ଅନୁଭବ ମହାନ୍ତି ଆଉ କଣ ଯାଇକି ବାହା ହେଇ ପଇଲା। ବର୍ଷା ପ୍ରିୟଦର୍ଶନ ଏବେ ବି ଆଜ୍ଞା ଯେମିତି ଥିଲା ସେମିତି ହେଇକି ରହିଗଲା। ଗୁଲୁଆ ଆଜି ନ ବାହା ହେଇଛି ଗୁଲୁଆ କାଲି ବାହା ହେଇଯିବ, କିନ୍ତୁ ବର୍ଷା ଦିଦି ନିଏ ଆଜ୍ଞା। କାହିଁକିନା ଗୋଟେ ଝିଅ ହେଉଛି କଦଳୀ ପାଟୁଆ, ଆପଣମାନେ ଦେଖିଛନ୍ତି, ଥରେ ଫାଟିଗଲା ପରେ ତା ଦ୍ୱାରା କେହି ଖାଇବା ପାଇଁ ଆଜ୍ଞା କେହି ପସନ୍ଦ କରନ୍ତି ନାହିଁ। ଇଏ ଜୀବନଟି ହେଉଛି ସେଇଆ ଆଜ୍ଞା। ଗୋଟେ ପୁଅର ଜୀବନ ଅଲଗା ଶୈଳୀ, ଗୋଟେ ଝିଅର ଜୀବନଟା ବି ଅଲଗା ଶୈଳୀ। କାହିଁକିନା ଗୋଟେ ଝିଅ ପୁଅ ଗୋଟେ ମାନେ ନଙ୍ଗଳା ହେଇକି ଚାଲିବନି କେହି କିଛି କହିବେନି, ଗୋଟେ ଝିଅ ନଙ୍ଗଳା ହେଇକି ଚାଲିଯିବ ଯଦି ଲୋକ ବହୁତ ଟାପରା ଟୁପୁରି କରନ୍ତି ଆଜ୍ଞା। ଏବେ ବି ସମୟ ଅଛି, ଭଗବାନ ତମକୁ ଯୋଉ ଭଳିଆ ମାନେ କଣ ଜୀବନ ସାଥୀ ଆଜ୍ଞା ସୁନ୍ଦର ନ ହେଲା କଣ ହେଲା, ସୌନ୍ଦର୍ଯ୍ୟର ଅଛି କଣ ଆଜ୍ଞା? ଯୋଉ କାନର ପୁରେଇ ନାହାନ୍ତି ନା ଜ୍ଞାନ, ୟାଙ୍କ ଜ୍ଞାନ ହଉ କି ବର୍ଷା ଦିଦିର ହଉ କି ଆମ ଗୁଲୁଆ ଭାଇର ହଉ, କାନ ଭରିଆ ଲୋକ ଆଜ୍ଞା ତମକୁ ଜୀବନ ସାରା ଆଜ୍ଞା କେବେ ଖୁସିରେ ରଖେଇ ଦେବେନି। ଏତିକି ଜାଣିଥାଅ, ଏବେ ବି ସମୟ ଅଛି, ସାଥ ହେଇକି ରୁହ। ସେ ଟଙ୍କା ପଇସା ଆଜ୍ଞା ମାନେ କୁଆଡେ ଯାଉଛି ଯାଉ, ଏବେ ବି ସମୟ ଅଛି। ଭଲ ଭିଡ଼ିଓ କର, ଲୋକମାନେ ତମକୁ ଭଲ ପାଆନ୍ତି, ତମକୁ ଘୃଣା କରନ୍ତି ନାହିଁ। ଆରେ ଏଇ ସୁନ୍ଦର ଝିଅ ପଛରେ ପଇଲେ ଲାଭ କଣ ଅଛି? ସିଏ ସବୁ କଥା ନାହିଁ। ଇଏ କହୁଛି ସିଏ ଅଲଗା ଟୋକା ନେଇ ରହୁଛି, ଇଏ କହୁଛି ଅଲଗା ଝିଅ ନେଇକି ରହୁଛି ଆଜ୍ଞା। ଇଏ ଡିଭୋର୍ସ ଟାଇମ୍ ହେଇନା ଆଜ୍ଞା ସମସ୍ତେ ସମସ୍ତଙ୍କ ଏମିତି ଗପସପ ମାରନ୍ତି ଆଜ୍ଞା। ଇଏ ସବୁ କଥାକୁ ବାତିଲ କରିକି ଘରର ସୁନ୍ଦର ମାନେ ସୁନା ଘର ସଂସାର କର ଆଜ୍ଞା, ଏବେ ବି ସମୟ ଅଛି।